2009 ମସିହାରୁ ଆରମ୍ଭ କଲି। କିନ୍ତୁ 5 ବର୍ଷ ମୁଁ ସଫଳତା, 5 ବର୍ଷ ଫେଲିଓର ହେଇଥିଲି। ବୋଧେ କେଉଁଠି ଥିଲା ପରେ ସେଇଟା ଏବେ ଜାଣିପାରୁଛି ମୁଁ। କିନ୍ତୁ 5 ବର୍ଷ ଏତେ ଧୈର୍ଯ୍ୟ ସହିତ ରହିବାଟା ଭାରି କଷ୍ଟ ଥିଲା ଜୀବନରେ। ତଥାପି ରହିଥିଲି। ଆମର ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କର ପରାମର୍ଶ, ତାଙ୍କର ସାହାଯ୍ୟରେ ମୁଁ ଆଜି ମାଛ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରିଛି ବୋଲି ମୁଁ ଭାବୁଛି। ଆଉ ବିଶେଷ କରି ଆମର ଯେଉଁ ଜାଗାରେ ମୁଁ କଲି, ସେଇଟା ଗୋଟେ ମରୁଭୂମି ଜାଗା। ସେ ମରୁଭୂମି ଜାଗାରେ ପୋଖରୀ କଲା ମାନେ ମୁଁ ଭାବିଲି, ଯେଉଁ ପ୍ରଥମ ପୋଖରୀ କଲି, ସେଇଟା ବହୁତ ଗାଢ଼ା ଖୋଳି ଦେଲି ଯେ ସେଠି ବହୁତ ପାଣି ରହିଯିବ। ଏଇଟା ଗୋଟେ ପୁରୁଣା କାଳିଆ ଚିନ୍ତାଧାରାରେ କରିଥିଲି। ଆପଣ ଦେଖିବେ, ହେଲେ ହାତୀ ଯଦି ଢୁକିଯିବ ହେଲେ ସେଠି ଆଉ ଦିଶିବ ବି ନାହିଁ। ଏତେ ଗାଢ଼ା କଲି କ'ଣ ପାଇଁ କି ସେଠି ପାଣି ବାହାରିଲେ ପାଣି ରହିବ। କିନ୍ତୁ ତଥାପି ପାଣି ରହିଲାନି। ଏଇଟା ମୋର ହତାଶ ହେଇଗଲି। ତାପରେ ମୋ ଜୀବନରେ ଥରେ ଚିନ୍ତା କରିଥିଲି ଯେ ମୁଁ ପ୍ଲାଷ୍ଟିକ୍ ଦେଇକି ମଞ୍ଜି ଚାଷ କରିଥିଲି, ଯେଉଁଠିକି ଅଭିନସାଲ ଧାନ ହୁଏ। ହେଲେ ସେଇ ଅଭିଜ୍ଞତାରୁ ମୁଁ ଭାବିଲି, ଆଉ ଏଇଠି ମୁଁ ପଲିଥିନ୍ ଦେଇକିରି ମାଟି ଦେଇଦେଲି ହେଲେ ପାଣି ରହିଯିବ। ଏଇ ଚିନ୍ତା କରିକି ମୁଁ ପ୍ରଥମେ ସେଇ 50 ଡିସିମିଲ ପୋଖରୀରେ ମୁଁ ପଲିଥିନ୍ ବିଛେଇ ଦେଲି। ତାପରେ ତାପରେ ମାଟି ଦେଇଦେଲି ଆଉ ପାଣି ପୁରେଇ ଦେଲି। ପାଣି ରହିଗଲା। ଏଇଟା 5 ବର୍ଷ ଫେଲିଓର ପରେ ଏଇଟା 6 ବର୍ଷର ଚାଷ। ଯେତେବେଳେ ମୁଁ ମାଛ ଟିକେ ପାଇଲି, ମୋତେ ଟିକେ ଆଗ୍ରହ ହେଲା। ଆଗ୍ରହ ହେଲା ପରେ ମୁଁ ଆଉ ପୋଖରୀ କରିବା ପାଇଁ ଚାହିଁଲି। ସେଇ ସମୟରେ ମୁଁ ଆଉ ପୋଖରୀ କରିବା ପାଇଁ ଆରମ୍ଭ କଲି। ହେଲେ ମୁଁ ଧନ୍ୟବାଦ ଦେବି ଆମର ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କୁ କି ସେମାନେ ଯେମିତି ଆମର ଏଫ୍ ମ୍ୟାଡ଼ମ୍, ଆମ ସସ୍ମିତା ଅଛନ୍ତି, ଆମ ଡେପୁଟି ଡାଇରେକ୍ଟର ଅଛନ୍ତି, ଏବେ କି ନାହାନ୍ତି, ଜୋଆକିମ୍ ଲାକଡ଼ା, ସେମାନେ ମୋତେ ଏଇସବୁ ସାହାଯ୍ୟ କଲେ ଆଉ ମୁଁ ପୋଖରୀ କଲି। ଏବେ ମୁଁ 6 ଏକର ଜାଗାରେ 13ଟା ପୋଖରୀ କରିଛି ଆଉ ସ୍ପନ୍ ଆଣିକିରି ମୁଁ ମୁଦା ଜାଆଁଳ ତିଆରି କରୁଛି ଆଉ ସେଇଟାକୁ ବିକ୍ରି କରୁଛି। ଆଉ ମାଛ ବି ଦ୍ୱିତୀୟ ବର୍ଷ ଏଇଟା ହେବ। ଚାଇନା ମାଛକୁ ଇଞ୍ଜେକ୍ସନ୍ ଦେଇ ସେଇଟାକୁ ଅଣ୍ଡା ବାହାର କରିକିରି, ସେଇଟାକୁ ପାଣି ଦେଇକି ଚଲେଇକିରି ସେଇଟା ଛୁଆ ମାନେ ଉତ୍ପାଦନ କରୁଛି, ମାନେ ମାଛ ଜାଆଁଳ। ତ ଏଇ ହିସାବରେ ଆଉ ବେଶୀ ତ କ'ଣ କହିବି? ଆଉ ବେଶୀ କହିଲେ ସମୟ ନଷ୍ଟ ହେବ। ତେଣୁ ଏଇଭଳି ମୋ ଜୀବନର ଲାଇଫ୍। ତେଣୁ ଏଇ ହିସାବରେ ମୁଁ ମାଛ ଚାଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।